ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଦୁନିଆ ଭାରି ବିଚିତ୍ର। ମୁଁ ଯଦି ଆପଣମାନଙ୍କୁ କହିବି କି ପାଟିକୁ ଖଟା କରିଦେଉଥିବା ଲେମ୍ବୁରେ ଏତେ ପରିମାଣରେ ଚିନି ଅଛି ଯାହା ଷ୍ଟ୍ରବେରୀଠୁ ମଧ୍ୟ ଅଧିକ, ଯଦି ଆପଣଙ୍କୁ କହିବି କି ଗଧର କ୍ଷୀରରେ ପନିର ତିଆରି କରାଯାଏ, ଆପଣମାନେ ହୁଏତ ବିଶ୍ୱାସ କରିପାରିବେନି, କିନ୍ତୁ ଏହା ସତ। ଆଜିର ଭିଡ଼ିଓରେ ମୁଁ ଏହିପରି ପାଞ୍ଚଟି ବିଚିତ୍ର, ଅକଳ୍ପନୀୟ, ଅବିଶ୍ୱସନୀୟ ଘଟଣା କହିବି ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ସମସ୍ତେ ଜାଣିଛେ ଆମ ପାଟିରୁ ନିର୍ଗତ ଲାଳ ଖାଦ୍ୟ ହଜମରେ ସାହାଯ୍ୟ କରେ, କିନ୍ତୁ ଆପଣମାନେ ଜାଣନ୍ତି କି ସାରା ଜୀବନ ଯେତିକି ଲାଳ ବାହାରେ ତାହାକୁ ଗୋଟିଏ ସୁଇମିଂ ପୁଲରେ ରଖିଲେ ତାହା ସମ୍ପୂର୍ଣ୍ଣ ଭାବେ ଭରିଯିବ? ହଁ, ପାଟି କଥାରୁ ମନେ ପଡ଼ିଲା, ଆଜିକାଲି ମେକଅପ୍ରେ ବ୍ୟବହାର ହେଉଥିବା ଲିପଷ୍ଟିକ୍, ଯାହାକୁ ପ୍ରତ୍ୟେକ ନାରୀ ଅବା ଝିଅ ନିଜ ଭ୍ୟାନିଟି ବ୍ୟାଗରେ ରଖିଥାନ୍ତି, ତାହା ପ୍ରଥମେ ପ୍ରଥମେ ମାଛ କାତିରୁ ତିଆରି ହେଉଥିଲା। ଝିଅମାନଙ୍କର ଲିପଷ୍ଟିକ୍ ପରେ ଚାଲନ୍ତୁ ଆସିବେ ପୁଅମାନଙ୍କ ଲିପଷ୍ଟିକ୍ ମାନେ ସିଗାରେଟ୍ ପାଖକୁ। ଆପଣମାନେ ଜାଣନ୍ତି କି ଗୋଟିଏ ସିଗାରେଟ୍ ଆପଣଙ୍କ ଜୀବନର 11 ମିନିଟ୍ କମ୍ କରିଦେଇଥାଏ? ପାଟି କଥା ଯେତେବେଳେ ପଡ଼ିଛି, ଜିଭକୁ ଛାଡ଼ିଦେବା କେମିତି? ଆପଣମାନଙ୍କୁ ଯଦି ମୁଁ ପ୍ରଶ୍ନ କରେ ଲେମ୍ବୁର ସ୍ୱାଦ କ'ଣ, ନିଶ୍ଚୟ ଆପଣ କହିବେ ଖଟା। କିନ୍ତୁ ଗବେଷଣାରୁ ଜଣାପଡ଼ିଛି ଲେମ୍ବୁରେ ଏତେ ପରିମାଣରେ ଚିନି ଥାଏ ତାହା ଷ୍ଟ୍ରବେରୀ ଠାରୁ ମଧ୍ୟ ଅଧିକ। ଆବାଳ ବୃଦ୍ଧ ବନିତା ସମସ୍ତେ ପନିର ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସର୍ବିଆରେ ଗଧର କ୍ଷୀରରେ ପନିର ତିଆରି କରାଯାଏ ଏବଂ ଏହା କିଲୋ ପିଛା 78,000 ଟଙ୍କାରେ ବିକ୍ରୟ କରାଯାଏ। ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।